ରଙ୍ଗମହଲ ପ୍ରଥମ ଥର ଯାତ୍ରା ମଇଦାନକୁ ଆସିଲା ପବିତ୍ର ସୁନାବେଶରେ। ଖୋର୍ଦ୍ଧା ତୋଟାପଡ଼ା ଛକ ଦେଉଳ ଟାଙ୍ଗିରେ ପବିତ୍ର ସୁନାବେଶରେ ପ୍ରଥମ ଥର ଯାତ୍ରା ମଇଦାନରେ ମଞ୍ଚସ୍ଥ କରିବ ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲ ପ୍ରଥମ ରଜନୀ ନାଟକ କେମିତି ରାତି ସେ କେମିତି ସାଥୀ। ଏହି ନାଟକଟିକୁ ରଚନା କରିଛନ୍ତି ସପ୍ତରୂପା ମିଶ୍ର ଏବଂ ନିର୍ଦ୍ଦେଶନା ଦେଇଛନ୍ତି କିଶୋର ଖଣ୍ଡୁଆଳଙ୍କ ସହିତ ସଙ୍ଗୀତରେ ଅଛନ୍ତି ବିକାଶ ଶୁକ୍ଳା। ବିଗତ ଦିନମାନଙ୍କରେ ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳଙ୍କ ନାଟକ ଦର୍ଶକମାନଙ୍କ ପାଖରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଯାତ୍ରା ନବବର୍ଷରେ ଯାତ୍ରା ରଙ୍ଗମହଲ ମୋଟ ଚାରୋଟି ନୂତନ ନାଟକ ସାମିଲ କରିଛି। କେମିତି ରାତି ସେ କେମିତି ସାଥୀ ନାଟକଟିକୁ ବାଦ୍ ଦେଲା ପରେ ବାକି ତିନୋଟି ହେଉଛି ଅଧେ ତୋର ଅଧେ ମୋର, ବା ହୋଇଛ ନା ବାଡ଼ୁ ଅଛ, ଯେତେ କାନ୍ଦିଲେ ବି ଲୁହ ସରୁନି। ଅଧେ ତୋର ଅଧେ ମୋର ନାଟକଟିକୁ ରଚନା କରିଛନ୍ତି ଅରୁଣ ବାରିକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସ୍ୱାଇଁ ଏବଂ ସଙ୍ଗୀତ ଦେଇଛନ୍ତି ମିହିର ମହାନ୍ତି। ସେହିପରି ବା ହୋଇଛ ନା ବାଡ଼ୁ ଅଛ ନାଟକଟିକୁ ରଚନା କରିଛନ୍ତି ଦୀପକ ଜେନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିନୋଦ ରାଉତ। ଏବଂ ଯେତେ କାନ୍ଦିରେ ବି ଲୁହ ସରୁଣି ନାଟକଟିକୁ ରଚନା କରିଛନ୍ତି ରାଜେନ୍ଦ୍ର ରାଉଳ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁପ୍ରସାଦ ମିଶ୍ର ଏବଂ ସଙ୍ଗୀତ ଦେଇଛନ୍ତି କୃପା ସିନ୍ଧୁ ବେହେରା। ଚଳିତ ବର୍ଷର ନାଟକ ମନ ଦେଇଥିଲି ମନୁ ଭାଇଙ୍କ ସହିତ ମୋଟ ପାଞ୍ଚଟି ନାଟକକୁ ନେଇ ଯାତ୍ରା ମଇଦାନକୁ 23 ତାରିଖରେ ପ୍ରଥମ ପଦାର୍ପଣ କରିବ ଯାତ୍ରା ରଙ୍ଗମହଲ। ଆଗକୁ ଏହିଭଳି ଯାତ୍ରାର ନୂଆ ନୂଆ ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍ ଟ୍ୱିଟର ଇନଷ୍ଟାଗ୍ରାମରେ।